ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସମସ୍ତ ଶୈବପୀଠରେ ଏବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବୀରାମୁଣ୍ଡା ଶୈବପୀଠରେ ଆମେ ଅଛୁ। ଆମ ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅଛନ୍ତି। ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏବଂ ଝରଣାର କୁଳୁକୁଳୁ ନାଦ ଏଠି ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟକୁ ଆଉ ଟିକେ ଦ୍ୱିଗୁଣିତ କରୁଛି। ଏବଂ ଯଦି ଏହି ସ୍ଥାନକୁ ଯିଏ ବି ଆସିଛି ଥରେ ନିଶ୍ଚିତ ଭାବରେ ମନକୁ ମୁଗ୍ଧ କରିବ। ଏବଂ ପାଖାପାଖି 1.5 କିଲୋମିଟର ପାହାଡ଼ ଉପରକୁ ଆସିବାକୁ ପଡ଼ିଥାଏ। ଆମ ସହିତ ଜଣେ ଭକ୍ତ ଅଛନ୍ତି, କାଣ କହିବେ ଆପଣ, କେନୁ ଆସିଛନ୍ ଆଉ ଇନ୍କେ ଆସିଲା ପରେ କେନ୍ତା ଲାଗ୍ଲା? ମୁଁ ଏ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ। ଆମେ ଆମର ଗାଁର ବହୁତ ଜଣ ଆସିଛୁ। ଆର୍ ଯେଉଁ କୁହନ୍ତି ନି ପରିଶ୍ରମ ଫଳ ମିଠା ହୁଏ ବୋଲିକି, ଆମେ ବହୁତ ପରିଶ୍ରମ କରିକି ପାହାଡ଼ ଚଢ଼ିକି ଆସିଲା ପରେ ବାବାଙ୍କ ଦର୍ଶନ ପାଇଲୁ। ବହୁତ ଖୁସି ଲାଗୁଛେ ଦେଖିକିରି। ଆର୍ ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ଉପଭୋଗ କରୁଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛେ, ଝରଣା ଅଛେ, ପାହାଡ଼ ଅଛେ, ଆଉ ଏ ଭିତରେ ଫେର୍ ବାବାଙ୍କର ମନ୍ଦିର ଅଛେ। ସେଥିଲାଗି ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ଝରଣା ମାନେ କୁଳୁକୁଳୁ ନାଦରେ ଝରୁଛେ, ତାର ଯେନ୍ ଶବ୍ଦ ଆସୁଛେ ସେଟା ବହୁତ ଆନନ୍ଦଦାୟକ ଅଛେ। ଆର୍ ସେଟା ଦେଖ୍ବାର୍ ଲାଗି ବି ବହୁତ ମନୋରଞ୍ଜନ ଲାଗୁଛେ। ଗଭର୍ଣ୍ଣମେଣ୍ଟର ତ ଫେସିଲିଟି ଆର୍ ଟିକେ ହେବାର କଥା। ଆର୍ ଯଦି ପାହାଚର ସୁବିଧା ହେତା ଆର୍ ଟିକେ ସମସ୍ତେ ଏଇ ଜାଗାକେ ଆସିପାରତେ, ଆର୍ ଭଲସେ ଟିକେ ଚଢ଼ିକିରି ଆସିପାରତେ। ମାନେ ବହୁତ କଷ୍ଟ ହେଉଛେ ଏଇ ଆସ୍ବାର୍ ଲାଗି ଆମକୁ। ନିଶ୍ଚିତ ଭାବରେ ପାହାଡ଼ର ଚଢ଼ିବା ପାଇଁ ହେଲେ ପାଖାପାଖି 1.5 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିଥାଏ ଏବଂ ଏଠିକି ଆସିଲା ପରେ ଦର୍ଶନ କରନ୍ତି। ଏବଂ ବିଶ୍ୱାସ ରହିଛି ଯେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କାଣା କହିବେ ଆଜ୍ଞା, ଆପଣ ଆସିଛନ୍ କେନୁ ଆଉ କେମିତି ଦର୍ଶନ କଲେ? ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଯେତେବେଲେ ସାଙ୍ଗମାନଙ୍କର ସାଙ୍ଗେ ଦେଖ୍ବାର୍ ଲାଗି ମିଳିଲା ଯେ ବୀରାମୁଣ୍ଡା ବିଶେଶ୍ୱର ବାବା ବୋଲିକରି, ଯେତେବେଲେ ସୋର ପାଇଲୁ ଆଇଲୁ ବହୁତ ଭଲ ଲାଗ୍ଲା। ଏଣିକି ଆସିକରି ପର୍ବତରେ ଚଢ଼ବାରଟା ବହୁତ କଠିନ ବୋଲୁଛନ୍, ହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ କେତେବେଳେ ଚଢ଼ି ଆଇଲୁ ଜଣା ନାଇଁ ପଡ଼ିଲା। ସାଙ୍ଗମାନଙ୍କ ସାଙ୍ଗେ ଆସିକରି ଦର୍ଶନ କଲୁ, ବହୁତ ଭଲ। ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍ସାହ ବି ଦେଖା ଦେଇଛି। ଏବଂ ଯେହେତୁ ଆଜି ହେଉଛି ଶେଷ ସୋମବାର ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏଠି ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଠି ଗୋଟେ ଝରଣା ଝରି ଯାଉଛି, ଯାହାକି ଗୋଟେ ଆକର୍ଷଣୀୟ ଲାଗୁଛି। ଏଠିକି ଯେ ଥରେ ଆସିଛି ତାହେଲେ ନିଶ୍ଚିତ ଭାବରେ ତାଙ୍କର ମନରେ ଗୋଟେ ଶାନ୍ତି ଆସିଥାଏ। ଏବଂ ଉପରକୁ ଚଢ଼ିବା ପାଇଁ ଆସିଲା ସମୟରେ ଯେହେତୁ ପାହାଡ଼ ଚଢ଼ିବାକୁ ପଡ଼ୁଥାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଥକା ବି ଲାଗିଥାଏ। ଏବଂ ଏଠି ସମସ୍ତ ପ୍ରକାର ସୁବିଧା ନଥିଲେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ତାଙ୍କର ଗୋଟେ ବିଶ୍ୱାସ ରହିଛି, ଏଠି ଆସିଲେ ତାଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାନସିକ ପୂରଣ କରିବା ପାଇଁ ଏବଂ ଶୈବପୀଠକୁ ଧାଇଁ ଆସିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଆମ ସହିତ ଆଉ ଜଣେ ଅଛନ୍ତି, ଆଜ୍ଞା, କାଣା କହିବେ ଆପଣ, କେନୁ ଆସିଛନ୍ ଆଉ ଏଇନ୍କେ ଆସିଲା ପରେ କେମିତି ଲାଗିଲା, ଏଇ ଜାଗାରେ କାଣା ସୁବିଧା ଅଛି? ଆମେ ସୋନପୁର ଜିଲ୍ଲାରୁ ଆସିଛୁ, ବୀର ମହାରାଜପୁର ବ୍ଲକ ଗ୍ରାମ କେନ୍ଦୁପାଲି। ଏ ଯାହାକି ଆସିଲା ବେଳକୁ ବହୁତ ବଢ଼ିଆ ଲାଗ୍ଲା, ଆଉ ଚଢ଼ିକିରି ଆସ୍ବାର ଟିକେ ଭିଡ଼ ହେଉଛେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ କାଣା ପାଉଁଚ ହିସାବରେ ଟିକେ କରିଦେଲେ ଭଲ ହେତା। ଆଉ ପାଣିରେ ଯେନ୍ ବାହାରୁଛେ ଉପରୁ ସେଟା ଗୋଟେ ଦେଖାଇଲେ ଭଲ ଲାଗୁଛେ, ବାବାଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗ୍ଲା। ନିଶ୍ଚିତ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିଶେଶ୍ୱର ବାବାଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଏଠି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତା ଏବଂ ଉନ୍ନତିକରଣ କରନ୍ତା ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟିଏ ଶୈବପୀଠର ଉନ୍ନତି ହୋଇପାରନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।